ଆସିଲୁ ମାନେ ଟଙ୍କା ନେବି ତାପରେ ତୁଳସୀ ବିଛୁଆଟି ଝିଅ ମୋ ହାବୁଡ଼ରେ ପଡ଼ିବ ତାକୁ ମୋ ସାଥିରେ ନେଇଛି ତୁ ବାଙ୍କ ବିହାରୀ ଟଙ୍କା କମ୍ ଶିଖା ବେଶୀ ନାଇଁ ପାଖ ମାନେ ମୁଁ କ'ଣ କହୁଥିଲି କି କିଛି କିଛି ମହିଳା ଦରକାର ପାଖ ଝିଅ କହିଥିଲା ଆଜି ମୋ ଟଙ୍କା ଦେବ ଦିଅ ମୋ ଟଙ୍କା କାହିଁ ଆରେ ମୁଁ କ'ଣ ମନା କରୁଛି ତ ଟଙ୍କା ଦେବିନି ବୋଲି ହେଲେ ପୁଣି କ'ଣ ଏଇ କଥାଟା ବୁଝିପାରୁନ ନା ଏପର୍ଯ୍ୟନ୍ତ ଟଙ୍କା ଯୋଗାଡ଼ ହେଇପାରିନି ପାରୁଛ ଯଦି ଆଉ କିଛି ଦିନ ସମୟ ଦିଅ ଆଉ ଗୋଟେ ସେକେଣ୍ଡ ବି ସମୟ ଦେବି ପାଖ ଝିଅ କହିଥିଲା ଆଜି ଟଙ୍କା ଦେବ ପୁଣି ଆହୁରି କିଛି ଦିନ ଜଗାନ ନା ତୁମେ ବାଙ୍କକୁ ଦେଖିଛ ହିନ୍ଦୁ ବାଙ୍କର ଅସଲ ଚେହେରାଟା ତୁମେ ଦେଖିଛ ଜଗାନ ନା ତୁମ ବୋହୂକୁ ମୋ ସାଥିରେ ନେଇଯାଉଛି କ'ଣ ହେଲା ମତେ କ'ଣ ନେବ ଆରେ ତାକୁ କ'ଣ ନେବ କୋଠି ସେଇଠି ବିକ୍ରି କରୁଛନ୍ତି ମୋ ଟଙ୍କା ପାଇଛି ଚିନ୍ତା କରନି ତା ସ୍ୱାମୀକୁ ଠାରୁ ଟଙ୍କା ନେଇଥିଲା ଆଜି ପାଖରୁ ସ୍ତ୍ରୀ ବେଶ୍ୟାବୃତ୍ତି କରି ମୋ ଟଙ୍କା ସୁଝିବ ଖବରଦାର କହିଦେଉଛି ମୁହଁରେ ଲଗାଉଛେ ମୋ ପରିସ୍ଥିତି ଏବେ ଏମିତି ହେଇଯାଇଛି ବୋଲି ତୁ ମୋ ସାମ୍ନାରେ ଛାଇ କଥାବାର୍ତ୍ତା କରୁଛୁ ବାହାର ମୋ ଘରୁ ଧକ୍କା ମାରି ବାହାର କରିବି କ'ଣ ହେଲା ତୁମର ଏତେ ବଡ଼ ସାହସ ମୋତେ ଧୋକା ମାରିକି ବାହାର କରିଦେବ ଦେଖିବା କେମିତି ଧୋକା ମାରିକି ବାହାର କରିବ ସେଇଟା ମୁଁ ଦେଖିବି ପାଖରେ ଏତିକି ପଇସା ହେଇଯାଇଛି ବୋଲି ଏ ସମାଜ ଆଗରେ ସେ ବହୁତ ବଡ଼ ହେଇଯାଇଛି ହେଲେ ତା ମନ ପ୍ରକୃତି ସବୁ ଛୋଟ ହେଇଯାଇଛି ତା ହେଇନଥିଲେ ପର ଘରକୁ ଆସି ଏମିତି ଘଟଣା କେବେ ଘଟେଇ ନଥାନ୍ତା ଏ ମା ଗୁରୁମା ଶୀଘ୍ର ଏଇଟାକୁ ବିଦା କରୁ ବିଦା କରି କେବଳ ବାପାଙ୍କ ପାଇଁ ଆଜି ମୁଁ ତମକୁ ଛାଡ଼ି ଦେଉଛି ତାର ଏତେ ଲଗା କରି ବେକରେ ଯତ ବଳ ପକେଇ ତମକୁ ମୁଁ ଗାଁଟା ସାରା ବୁଲେଇ ଦେଉଛି ଜଗାନନା କମ୍ପାନୀରେ ଟଙ୍କା ରଖିଥିଲି ତୁମ ଝିଅ ମୋତେ ଟଙ୍କା ଦେଲା ତା ସହିତ ସୁଧ ବି ଦେଲା ସବୁ କିଛି ଭୁଲିକିନି ଜଗାନନା କିନ୍ତୁ ଏ ଚାକୁଟାକୁ କେବେ ଭୁଲି ପାରିବୁନି ଭଲା ଯାଏ ମନେ ରଖିଥିଲି ମନେ ରଖ ମୋ ବାଙ୍କ ବିହାରୀ ଟଙ୍କା କମ୍ ଶିଖା ବେଶୀ